ଗ୍ରାମର ହଜାର ହଜାର ଜନସାଧାରଣ ପ୍ରତିଦିନ ଯିବା ଆସିବା କରିଥାନ୍ତି। ବନ ବିଭାଗ ଦାୟିତ୍ୱରେ ଥିବା ଏହି ରାସ୍ତାଟିର ଅବସ୍ଥା ଦେଖନ୍ତୁ। ଏହି ଘାଟି ରାସ୍ତାଟିରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ଏ ରାସ୍ତାଟି ହେଉଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମଠାରୁ ବଡ଼ସିଲିଙ୍ଗା ମଧ୍ୟ ଦେଇ ବଡ଼ମୂଳକୁ ସଂଯୋଗ କରୁଥିବା 25 କିଲୋମିଟର ବନ ବିଭାଗ ଅଧୀନରେ ଥିବା ରାସ୍ତା। ଏହି ରାସ୍ତାଟିରେ ପ୍ରାୟ 40 ଖଣ୍ଡ ଆଦିବାସୀ ଗ୍ରାମର ହଜାର ହଜାର ଜନସାଧାରଣ ପ୍ରତିଦିନ ଯିବା ଆସିବା କରିଥାନ୍ତି। ବନ ବିଭାଗ ଦାୟିତ୍ୱରେ ଥିବା ଏହି ରାସ୍ତାଟିର ଅବସ୍ଥା ଦେଖନ୍ତୁ। ଏହି ଘାଟି ରାସ୍ତାଟିରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ଗୋପାଳପୁର ଠାରୁ ବଡ଼ମୂଳ ପର୍ଯ୍ୟନ୍ତ ଏହି ରାସ୍ତାଟି ଅଦ୍ୟାବଧି ବନ ବିଭାଗ ହାତରେ ଅଛି। ଏହି ରାସ୍ତାଟିକୁ ବନ ବିଭାଗ ହାତରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଅତୀତରେ ଅନେକ ରାଲି ମଧ୍ୟ କରାଯାଇଛି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ପ୍ରତିବର୍ଷ ବନ ବିଭାଗ ଏହି ରାସ୍ତାଟିର ମରାମତି ପାଇଁ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ସାଇକେଲଟିଏ ମଧ୍ୟ ଯିବା ସମ୍ଭବ ହୋଇନଥାଏ। ଆପଣଙ୍କ ନାଁ ଆଜ୍ଞା କ'ଣ? ଖଗେଶ୍ୱର ନାୟକ। ଆପଣଙ୍କ ଘର? ମର୍ଦ୍ଦାବାଡ଼ି। ଏଇ ରାସ୍ତାରେ ଆପଣ ସବୁଦିନ ଯିବା ଆସିବା କରୁଛନ୍ତି? ସଦାବେଳେ। ଏଇ ରାସ୍ତା ଖରାପ, ଏଇଟା ଯିବା ଆମେ 3 ବର୍ଷ ଏଇଠି ନାଗିକି 3ଟା ପଞ୍ଚାୟତ ନାଗିକି ମଧ୍ୟ ଡିପାର୍ଟମେଣ୍ଟ ଛାଡ଼ିଲା ନାହିଁ କି ରାସ୍ତାକୁ ମଧ୍ୟ ଠିକ୍ରେ କଲା ନାହିଁ। ଯାହା ଟଙ୍କା ପଇସା ଆସିଲା ଏଇ ଡିପାର୍ଟମେଣ୍ଟ ଖାଇଲା, ଆଉ ଏଇ ରାସ୍ତା ଠିକ୍ରେ ହେଇପାରିବ ନାହିଁ। ପ୍ରତିବର୍ଷ ଏଇ ରାସ୍ତାର ମରାମତି କରିବା ପାଇଁ ବନ ବିଭାଗ ଅନେକ ଟଙ୍କା ଖର୍ଚ୍ଚ କରୁଛି ସେ ଟଙ୍କା ନାହିଁ, ଖର୍ଚ୍ଚ ହେଇକି ମଧ୍ୟ ଆମେ ହେଇକି ରାସ୍ତାରେ ଚାଲିପାରୁନୁ। ଏଇ ରାସ୍ତାଟି ଟାକେରା ଗୋପାଳପୁର ଠାରୁ କେଉଁଠିକି ଯାଇଛି? ମକରସା ଚିଲିପଥରୁ ମକରସା ପଡ଼ନ୍ତେ। ଏଇ ରାସ୍ତାର ଅବସ୍ଥା ଆଗକୁ କେମିତି ଅଛି? ଖରାପ ଅଛି ସାର୍, କାଦ ଅଛି। କେତେ କାଦୁଅ? କାଦରେ ସେ ଯାଇପାରିବେନି ସାର୍, ସାଇକେଲ ଯିବନି ନା, ମଣିଷ ଚାଲିକି ଯିବା ସମ୍ଭବ କି? ସମ୍ଭବ ହେଇଟା ସେ ଡିପାର୍ଟମେଣ୍ଟ ଆଣିବ ଟଙ୍କାଟା କ'ଣ ହେଉଛି ବୋଲି। ଏଇ ରାସ୍ତା ମଧ୍ୟ ଦେଇ ଆପଣ ଆପଣମାନଙ୍କର ଜୀବନ ଜୀବିକା ପାଇଁ ପ୍ରତିଦିନ ଟାକେରା ଯାଇଥାନ୍ତି, ଯେତେବେଳେ ବର୍ଷା ହୁଏ ଆପଣଙ୍କର ଅବସ୍ଥା କ'ଣ ହୁଏ? ଆମର ଖାଇବା ଉପରେ ସାର ଆଣିପାରିବୁନୁ, ସଉଦା ପତ୍ର ମଧ୍ୟ ଟାକେରା ଆସିପାରିବୁନୁ ଝଡ଼ି ତୋଫାନରେ, ଏ କାଦ କଥରେ କେତେ ଆସିବ ଏଇ ରୋଡ଼ରେ, ଏ ରାସ୍ତାରେ ତ ଚାଲି ହେଉନି। ତେବେ ଆପଣ ଖାଇବା ପିଇବା କେମିତି କରନ୍ତି? କ'ଣ କରିବୁ ସାର, ଉପାସ ରହିବୁ ଆଉ କ'ଣ କରିବୁ, ଆଉ ଏ ଝଡ଼ି ତୋଫାନ ତ ଆସିପାରିବୁନୁ। ଶେଷରେ ଆପଣ ଏ ରାସ୍ତା ପାଇଁ କ'ଣ କହିବେ? କ'ଣ କହିବେ ଆଜ୍ଞା, ଏଇ ଡିପାର୍ଟମେଣ୍ଟ ଛାଡ଼ିକି ଆର୍ ଡି ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଆମେ କେତେ ସଫୁଲ ହେବୁ। ଆପଣଙ୍କ ନାଁ ଆଜ୍ଞା? ଉଗ୍ରସେନ ନାୟକ। ଆପଣ ପ୍ରତିଦିନ ଏ ରାସ୍ତାରେ ଯିବା ଆସିବା କରନ୍ତି? ଏ ରାସ୍ତାରେ ବର୍ଷ ସାରା ଯିବା ଆସିବା ଆମର ଚାଲିଛି, ତାପରେ ବର୍ଷା ହେଲେ ବି ଯିବା ଆସିବା ଚାଲିଛି, ସାଇକେଲ ତ ସାଇକେଲ ଅସମ୍ଭବ, ତାପରେ ନିଜେ ଚାଲିକି ଯାଇକି ଯେଉଁ କାଦୁଅ ଅନୁଭବ କରୁଛୁ ଦୁନିଆ ବାହାର, ଏମିତି ଘଟଣାରେ ବର୍ଷ ସାରା ଚାଲୁଛୁ। ଏଇଟାକୁ ଷ୍ଟାଫ୍ ଟିକେ ଛାଡ଼ି ଦିଅନ୍ତୁ ବୋଲେ ହଁ, ତାହା ବି ଛାଡ଼ୁନାହାନ୍ତି କିଛି ନାହିଁ, ଏଇଭଳିଆ କାର୍ଯ୍ୟକାର କରି ପକାଇଛନ୍ତି, ଡିପାର୍ଟମେଣ୍ଟରେ ଯାହା ଟଙ୍କା ପଇସା ଆସିଲା ଖାଉଛନ୍ତି, ମେଣ୍ଟାଲିଟି ବି ପକାଉନାହାନ୍ତି, ଏ ଅବସ୍ଥାରେ ଆମେ ଚାଲିଚଳନ କରୁଛୁ। ଆମେ ଶୁଣିବାକୁ ପାଇଲୁ ବର୍ଷା ହେଲେ ଆପଣମାନେ ବହୁତ ହଇରାଣ ହେଉଛନ୍ତି। ହଁ, ବହୁତ ହଇରାଣ ହେଉଛୁ। କ'ଣ କ'ଣ ହଇରାଣ ହେଉଛନ୍ତି? ଦରକାର ପଡ଼ିଲେ ବଡ଼ସିଲିଗାରୁ ଟାକେରା ଆସି ହେଉନି କି ସେପଟେ ଗଣିଆ ଯାଇ ହେଉନି, ଯେଉଁ ଅବସ୍ଥାରେ ବି ମକର ପ୍ରସାଦ ବାହାରିଲେ ବରଂ ଦିନସାରା ବି ଉପବାସରେ ଶୋଉଛୁ, କେତେବେଳେ ହେଲେ ଝରି ବର୍ଷାରେ ଆମେ ଆସିପାରୁନୁ। ଆଉ ସଉଦାପତ୍ର ପାଇଁ? ସଉଦାପତ୍ର ପାଇଁ କିଛି ନ ପାଇଲେ ଫିରିକି ରହୁଛୁ, ଆଉ କରିବୁ କ'ଣ? ଭୋକ ଉପାସରେ ରହୁଛନ୍ତି? ଭୋକ ଉପାସରେ ରହୁଛୁ। ଯେତେବେଳେ ଆପଣ ଭୋକରେ ରହୁଛନ୍ତି ସେତେବେଳେ ଆପଣ କ'ଣ ଖାଦ୍ୟ କରୁଛନ୍ତି? କ'ଣ ଖାଦ୍ୟ ଆଉ କରିବୁ, ଥିଲେ ତ କଣ୍ଡୁଡ଼େ ମକା ଫକା ଯୋଡ଼େ ଭାଜିକି ଖାଉ, ନହେଲେ ତ ନାହିଁ, ଆଉ ଉପବାସ ଶୋଉ, ଆଉ କ'ଣ କରୁ? ଆପଣ ତେବେ ସମ୍ପୂର୍ଣ୍ଣ ଜଙ୍ଗଲର ଟୁଙ୍ଗା କୁଡ଼ୁ କଡ଼ବା ଉପରେ ନିର୍ଭର କରୁଛନ୍ତି? ହଁ। ଗୋପାଳପୁର ଠାରୁ
ବଡ଼ମୂଳକୁ ସଂଯୋଗ କରୁଥିବା ଏହି 25 କିଲୋମିଟର ରାସ୍ତା ମଧ୍ୟରୁ ମୁଁ ମାତ୍ର 3 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯାଇପାରିଥିଲି। 3 କିଲୋମିଟର ରାସ୍ତା ପରେ ଆଉ ଗାଡ଼ି ଯିବା ପ୍ରାୟତଃ ସମ୍ଭବ ହୋଇପାରିଲାନି, ତେଣୁ ମୁଁ ସେଇଠାରୁ ଫେରି ଆସିବା ପାଇଁ ବାଧ୍ୟ ହେଲି। ଦଶପଲ୍ଲା ବ୍ଲକରୁ ଗଣିଆ ବ୍ଲକକୁ ସଂଯୋଗ କରୁଥିବା ଆଦିବାସୀମାନଙ୍କର ଜୀବନରେଖା ଏହି ବାଇଶିପଲ୍ଲୀ ରାସ୍ତାଟିକୁ ଶୀଘ୍ରାତିଶୀଘ୍ର ବନ ବିଭାଗ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବାକୁ ସର୍ବସାଧାରଣରେ ଦାବି ହେଉଛି। ବାଇଶିପଲ୍ଲୀ ରାସ୍ତାରୁ ରତ୍ନାକର ହୋତା, ନୟାଗଡ଼ ଖବର।